ଥରେ ଏକ ଛୋଟ ବଗିଚାରେ ଗୋଟିଏ ଛୋଟ ବିହନ ପଡ଼ିଥିଲା। ଏହା ଏତେ ଛୋଟ ଥିଲା ଯେ କେହି ଏହାକୁ ଦେଖି ପାରୁନଥିଲେ। ଅନ୍ୟ ବଡ଼ ବଡ଼ ଗଛ ଏବଂ ଗଛଗୁଡ଼ିକ ଏହାକୁ ଦେଖି ହସୁଥିଲେ। ତୁମେ କେବେ ବି କିଛି କରିପାରିବ ନାହିଁ। କିନ୍ତୁ ସେହି ଛୋଟ ବିହନ ଏକ ସ୍ୱପ୍ନ ଥିଲା, ଯାହା ଆକାଶକୁ ଛୁଇଁବାକୁ ଚାହୁଁଥିଲା। ଏହା ଜାଣିଥିଲା ଯେ ଏହା କଷ୍ଟକର, କିନ୍ତୁ ସେ ସୂର୍ଯ୍ୟର କିରଣ ପିଉଥିଲା, ବର୍ଷା ବିନ୍ଦୁକୁ ଭିଜାଇ ଦେଉଥିଲା ଏବଂ ନିଜର ଅନୈତିକ ଶକ୍ତିରେ ଭରସା କରୁଥିଲା। ଧୀରେ ଧୀରେ ସେ ମାଟିରେ ତାର ଛୋଟ ଛୋଟ ମୂଳ ରୋପଣ କଲା। ତାପରେ ଏକ ଛୋଟ କଟି ଫୁଲଟିଏ ଏବଂ ସେ ପ୍ରଥମ ଥର ପାଇଁ ଦୁନିଆକୁ ଦେଖିଥିଲା। ପବନ ବହିଲା ଆଉ ଝଡ଼ ଆସିଲା, କିନ୍ତୁ ସେ ସ୍ଥିର ରହିଲା। ପ୍ରତିଦିନ ଏହାର ଟିକେ ବଡ଼ ଓ ଟିକେ ଶକ୍ତିଶାଳୀ ହେଲା। ଗୋଟିଏ ଦିନ ବର୍ଷ ପରେ ସେହି ଛୋଟ ଛୋଟ ବିହନ ଏକ ବିଶାଳ ଏବଂ ସୁନ୍ଦର ଗଛ ହୋଇଗଲା। ଏହାର ଶାଖା ବହୁତ ଦୂରକୁ ବ୍ୟାପିଥିଲା ଏବଂ ଏହାର ଉଦ୍ୟାନର ସବୁଠାରୁ ଉଚ୍ଚ ଗଛ ଥିଲା। ପକ୍ଷୀମାନେ ଏହା ଡାଳରେ ବସା ବାନ୍ଧିଲେ ଏବଂ ପଥ୍ୟକମାନେ ଏହାର ଛାଇରେ ବିଶ୍ରାମ ନେଲେ। ଛୋଟ ବିହନ ତାର ସ୍ୱପ୍ନ ପୂରଣ କଲା। ଏହା ପ୍ରମାଣ କଲା ଯେ ଆକାର ଗୁରୁତ୍ୱପୂର୍ଣ୍ଣ ନୁହେଁ ଓ ସାହସ, ଦୃଢ଼ ଏବଂ ଆତ୍ମବିଶ୍ୱାସ ଗୁରୁତ୍ୱପୂର୍ଣ୍ଣ। ନୈତିକ ଶିକ୍ଷା: କେବେ ବି ନିଜର ସ୍ୱପ୍ନକୁ କମ୍ ମନେ କର ନାହିଁ। ନିଷ୍ଠା ଏବଂ କଠିନ ପରିଶ୍ରମ ସହିତ ପ୍ରତ୍ୟେକ ସ୍ୱପ୍ନର ସାକାର ହୋଇପାରିବ। ଜୟ ଜଗନ୍ନାଥ।